ଆଜି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଆଜିର ଦିନରେ ବିଶେଷ ମହତ୍ତ୍ୱ ରହିଛି। ବର୍ଷ ତମାମ ପ୍ରଭୁ ଶ୍ରୀ ଲୋକନାଥଙ୍କୁ କେବଳ ବେଲପତ୍ର ଓ ଫୁଲ ଆବଦ୍ଧରେ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ, କିନ୍ତୁ ଆଜିର ଦିନରେ ମହାପ୍ରଭୁଙ୍କ ସ୍ୱତ ଦର୍ଶନର ସୌଭାଗ୍ୟପ୍ରାପ୍ତ ହୋଇଥାଏ। ଭିତର ଗମ୍ଭୀରାକୁ ଯାଇ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ, କିନ୍ତୁ ଚଳିତ ବର୍ଷ କୋଭିଡ୍ କଟକଣା ପାଇଁ ଭିତର ଗମ୍ଭୀରାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଓ ନୈବେଦ୍ୟକୁ କଢ଼ାଯାଇଥାଏ। ଏହାପରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଥାଏ। ପ୍ରାୟ ହୁଏତ ଆର ବର୍ଷ 2020ରେ ଏଇ ଜାଗର ପରେ କରୋନାର ମହାମାରୀର ବର୍ତ୍ତମାନ କାୟା ବିସ୍ତାର କରିଥିଲା, ତେଣୁ ବନ୍ଦ ଥିଲା। ଯାହା ହଉ ଏତେ ଦିନ ପରେ ପୁଣି ଆଉ ଥରେ ଆଜି ଜିଲ୍ଲା ପ୍ରଶାସନଙ୍କର, କେବଳ ଜିଲ୍ଲା ପ୍ରଶାସନ ଦ୍ୱାରା ହିଁ ଏଇଟା ସମ୍ଭବ ହୋଇପାରୁଛି। ଏ ବର୍ଷ କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ତାକୁ କିଭଳିଆ ସୁରୁଖୁରୁରେ ସମ୍ପନ୍ନ କରାଯିବ ଏବଂ ଟାଇମଲି କିଭଳିଆ ଭକ୍ତମାନେ ଭୋର ସକାଳୁ ଦର୍ଶନ କରିବେ, ସେଥିପାଇଁ ସମସ୍ତଙ୍କ ସହିତ ଆଲୋଚନା ପରେ ଭୋର ଭୋର ହେଉଛି ତାକୁ ଆମର ଯେଉଁ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସକାଳ 8ଟା ପରେ ସମସ୍ତେ ଲୋକନାଥ ଦେବଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଯାଇପାରୁଛନ୍ତି। ଏବଂ ସେଥିପାଇଁ ଯେହେତୁ ଭକ୍ତମାନେ ଅଧିକ ସଂଖ୍ୟାରେ ଆସୁଛନ୍ତି, ସେଥିପାଇଁ ଆମେ କିଭଳିଆ କୋଭିଡ଼ କଟକଣାରେ ଦର୍ଶନ କରିବା, ସେଥିପାଇଁ ଗୋଟେ ବ୍ୟାରିକେଡ୍ ମଧ୍ୟ କରି କ୍ୟୁରେ ସିଷ୍ଟମରେ ଯାଇ ଲୋକନାଥ ଦେବଙ୍କୁ ଦର୍ଶନ କରିକି ଯାଉଛନ୍ତି। ବାବା ଲୋକନାଥ ଆପଣ ଜଳ ବିହାରୀ, ଜଳେ ଥାଇ ମୋର ଶୁଣ ଗୁହାରୀ। ହଁ, ବାବା ଲୋକନାଥ ଜଳରେ ଥାଇକିରି ଆମ ଗୁହାରୀ ଶୁଣୁଛନ୍ତି ଏବଂ ବଢ଼ିଆ ଆନନ୍ଦରେ ଦର୍ଶନ ବି ଆଜି ଦେଇଛନ୍ତି। ବହୁତ ଖୁସି ଆନନ୍ଦ ମନକୁ ନାଗିଛି, ବହୁତ ବଢ଼ିଆ ଦର୍ଶନ। ଆଉ ସେବକଙ୍କର ସହଯୋଗ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ସିଷ୍ଟମରେ ଅଛି, ବହୁତ ଖୁସି ଲାଗିଲା। କାହିଁକି କେଜାଣି ପ୍ରଭୁ ପ୍ରଭୁଙ୍କୁ ଦେଖିଲା ପରେ ଲୁହ ଆସିଲା, ମୋର ଜାଣିନି, ଭଲ ଦର୍ଶନ କଲୁ ପ୍ରଭୁଙ୍କୁ, ତ କ'ଣ ହେଲା ମୁଁ ଜାଣିନି ପ୍ରଭୁଙ୍କ ଇଚ୍ଛା କ'ଣ, ଦେଖିଲା ପରେ କାହିଁ ମୋର ଲୁହ ଆସିଲା। ଏଠି ମହାପ୍ରଭୁଙ୍କର ପ୍ରକୃତରେ ପଙ୍କ ଉଦ୍ଧାର ହୋଇଥାଏ। ବର୍ଷ ସାରା ଯେତେ ସବୁ ମହାପ୍ରଭୁଙ୍କର ଫୁଲ, ବେଲପତ୍ର, ଦୁଗ୍ଧ ଇତ୍ୟାଦି ଦୁର୍ଲଭ ଦ୍ରବ୍ୟ ଭକ୍ତମାନେ ଦେଇଥାନ୍ତି, ତାହା ହିଁ ଆଜି ଉଦ୍ଧାର କରାଯାଇ ପ୍ରଭୁଙ୍କର ଶ୍ରୀଲିଙ୍ଗକୁ ଦର୍ଶନ ହୁଏ। କାରଣ ବର୍ଷ ସାରା ଲିଙ୍ଗ ଦର୍ଶନ ନଥାନ୍ତି, ସେଥିପାଇଁ ଇଏ ଏକାଦଶୀ ତିଥିଟିକି ପଙ୍କ ଉଦ୍ଧାର ଏକାଦଶୀ କୁହାଯାଇଛି। କୋଭିଡ୍ କଟକଣା ଅନୁଯାୟୀ ଚଳିତ ଥର ସକାଳ 6ଟାରୁ ପଙ୍ଖକଡ଼ା କାର୍ଯ୍ୟ ଆରମ୍ଭ କରାଯାଇ 6:50ରେ ଶେଷ କରାଯାଇଥିଲା। ପରେ ପ୍ରଭୁଙ୍କୁ ମହାସ୍ନାନ କରାଯାଇ ସକାଳ 8ଟାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ କରାଯାଇଥିଲା। ତେବେ ସର୍ବସାଧାରଣଙ୍କ ପାଇଁ ରାତି 10ଟା ଯାଏଁ ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ସୀମିତ ସଂଖ୍ୟକ ପୂଜକ, ଭକ୍ତ ଓ ସେବକମାନେ ଯୋଗଦାନ କରିଥିଲେ। ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହ 15 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ନିୟୋଜିତ କରାଯାଇଛି। ବହୁତ ଲୋକ ଭକ୍ତମାନେ ଏଠି ଆସିବେ, ତା ପାଇଁ ବ୍ୟାପକ ପୁଲିସର ବ୍ୟବସ୍ଥା ହେଇଛି, ବ୍ୟାରିକେଡ଼ିଂ ବଗେରା ହେଇଯାଇଛି। ଲେକିନ୍ ଆମେ ଧନ୍ୟବାଦ ଦେଉଛୁ ପବ୍ଲିକକୁ, ଆମକୁ ବେସିକାଲି ଯେ ଟାଇମ୍ରେ କୋଭିଡ଼ ଗାଇଡ଼ଲାଇନ୍ କେମିତି ଫଲୋ ହେବ ସେଇଟା ଦେଖିବାର ଅଛି। ଏପର୍ଯ୍ୟନ୍ତ ଯେଉଁ ଆମେ ଦେଖିଲୁ, ଏବେ ଯେପର୍ଯ୍ୟନ୍ତ ଯେଉଁ ରିଭ୍ୟୁ ହେଇଛି, ପବ୍ଲିକ ବି ଫଲୋ କରୁଛି। ମଝିରେ ମଝିରେ ଲୋକ କରୁନାହାନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ବି କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିବେ। ଆର ଆମେ ଆଶା କରୁଛୁ କି ସବୁ ପିସ୍ଫୁଲି ପ୍ରୋଗ୍ରାମ ସରିବ, ପିସ୍ଫୁଲି ସବୁ ଦର୍ଶନ କରିବେ। ଡେଫିନେଟଲି ଆମର ସବୁ ପ୍ରକାରର କୋଭିଡ଼ ନିୟମ ଯାହା ରହୁଛି, ସୋସିଆଲ ଡିଷ୍ଟାନ୍ସିଂ, କ୍ରାଉଡ୍ କଣ୍ଟ୍ରୋଲ, ମାସ୍କ ଆଉ ସାନିଟାଇଜର ଆମେ ପୁରାପୁରି ବ୍ୟବସ୍ଥା କରିଛୁ। ତା ସାଙ୍ଗରେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ବି କରାଯାଇଛି, ଏସବୁ ଜିନିଷକୁ ଇନ୍ସ୍ୟୋର କରିବୁ। ଏଟାକୁ ବି ମାନେ ଆମେ କୋଭିଡ଼ କଟକଣା ଭିତରେ ଯାହା ବି ପସିବଲ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜର ନେଇକରି କରିବା ପାଇଁ ପ୍ଲାନିଂ କରୁଛୁ। ବିଶ୍ୱାସ ରହିଛି ଲକ୍ଷ୍ୟ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳପ୍ରାପ୍ତି ମିଳିଥାଏ, ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟପ୍ରାପ୍ତି ହୋଇଥାଏ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।